ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ନଣନ୍ଦ ପୁଟୁଳି ସିରିଏଲ୍ରେ ଅଭିନୟ କରୁଥିବା ପ୍ରିୟାଂଶୁଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ଆଜି ଆମେମାନେ ଏ ଭିଡ଼ିଓରେ ପ୍ରିୟାଂଶୁଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ କେବେ ବି ହେଲେ ଜାଣିନଥିବେ। ପ୍ରିୟାଂଶୁଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନଣନ୍ଦ ପୁଟୁଳି ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ନଣନ୍ଦ ପୁଟୁଳି ସିରିଏଲ୍ରେ ହିରୋ ଭୂମିକାରେ ଅଭିନୟ କରୁଥିବା ପ୍ରିୟାଂଶୁଙ୍କ ପ୍ରକୃତ ନାମ ହେଉଛି ବିଶ୍ୱଦୀପ। ବିଶ୍ୱଦୀପ ବହୁତ ସାରା ସିରିଏଲ୍ରେ ଅଭିନୟ କରିଛନ୍ତି। ନଣନ୍ଦ ପୁଟୁଳି ସିରିଏଲ୍ଟି କରିବା ପୂର୍ବରୁ ବିଶ୍ୱଦୀପ ବହୁତ ସାରା ସିରିଏଲ୍, ବହୁତ ସାରା ଆଲବମ୍, ବହୁତ ସାରା ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ନଣନ୍ଦ ପୁଟୁଳି ସିରିଏଲ୍ କରିବା ପୂର୍ବରୁ ପ୍ରିୟାଂଶୁ 6-7ଟା ସିରିଏଲ୍ରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କ ଅଭିନୟଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେ ଖୁବ୍ ଲୋକପ୍ରିୟ ମଧ୍ୟ ହୋଇପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ପ୍ରିୟାଂଶୁ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହ କଟକରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ବାବା ମା ଆଉ ତାଙ୍କ ଜଣେ ଭାଇ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟାଂଶୁଙ୍କୁ ତ ନଣନ୍ଦ ପୁଟୁଳି ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ସେହି ସିରିଏଲ୍ରେ ଆପଣମାନେ ବେଶ୍ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟାଂଶୁ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।